ନମସ୍କାର ପ୍ରିୟ ବନ୍ଧୁଗଣ, ଆଜି ଆମେ ଏମିତି ଗୋଟେ ବିଷୟରେ ଚର୍ଚ୍ଚା କରିବାକୁ ଯାଉଛୁ, ଗୋଟେ ପ୍ରକାର ଚିନ୍ତାର ବିଷୟ। ମୋର କହିବାର ମାନେ, ଯଦି ସମାଜରୁ କିମ୍ବା ଆଧ୍ୟାତ୍ମିକତା ଧାର୍ମିକତାରୁ ନାସ୍ତିକତାକୁ ଅପରାଧ ଘୋଷଣା କରିଦିଆଯାଏ କିମ୍ବା ଦଣ୍ଡବିଧାନ କରିଦିଆଯାଏ ଏବଂ ଏହା ସମାଜରୁ ପ୍ରାୟ ପୂର୍ଣ୍ଣ ଭାବେ ଲୋପ କରିଦିଆଯାଏ, ତେବେ ସମାଜରେ କ'ଣ ସବୁ ଘଟିବ, ଏହି ବିଷୟରେ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ଯଦି ମୋର ଏଇ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ କରୁନ୍ ଆଉ ମୋତେ ସପୋର୍ଟ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, କମେଣ୍ଟ କରୁନ୍। ବିକାଶ ଉପରେ ଗଭୀର ଏବଂ ଅଧିକାଂଶ ନେଗେଟିଭ୍ ପ୍ରଭାବ ପଡ଼ିବ, ଏଥିରେ ସନ୍ଦେହ ନାହିଁ। କେମିତି ପଡ଼ିବ ଆସନ୍ତୁ ଜାଣିବା। ନାସ୍ତିକଙ୍କ ଅବଦାନ, ବୈଜ୍ଞାନିକ ଚିନ୍ତାଧାରା ଓ ତର୍କ, ପ୍ରଶ୍ନ କରିବା, ପ୍ରମାଣ ଖୋଜିବା, ପ୍ରୟୋଗ କରିବା, ଏହା ମାଧ୍ୟମରେ ବିଜ୍ଞାନ, ଚିକିତ୍ସା, ପ୍ରଯୁକ୍ତିର ଉନ୍ନତି ବଡ଼ ଅବଦାନ ନାସ୍ତିକମାନଙ୍କ ରହିଛି। ପ୍ରାକୃତିକ ଘଟଣାକୁ ଆଲୌକିକ ଶକ୍ତି ବୋଲି ଭାବିବା ଉଚିତ ନୁହେଁ। ବୈଜ୍ଞାନିକ ନିୟମ ଅନୁସାରେ ବୁଝିବା, ଅନ୍ୟଙ୍କୁ ବୁଝାଇବା। ସାମାଜିକ ସୁଧାର, ନାସ୍ତିକମାନେ ଅନେକ କୁସଂସ୍କାର, ଅନ୍ଧବିଶ୍ୱାସ, ଅନ୍ୟାୟ ବିରୁଦ୍ଧରେ ଚ୍ୟାଲେଞ୍ଜ କରିଛନ୍ତି। ମଣିଷର ସମାନତା, ସ୍ୱାଧୀନତା, ମହିଳା ଓ ନିର୍ବଳଙ୍କ ଅଧିକାର ପ୍ରଚାରରେ ଖାସ୍ ଭୂମିକା ରହିଛି ନାସ୍ତିକମାନଙ୍କର, ଏଥିରେ ସନ୍ଦେହ ନାହିଁ। ମାନବମୁଖୀ ମୂଲ୍ୟବୋଧ, ମଣିଷ ପାଇଁ ମଣିଷ, ଏହି ମୂଳ ସୂତ୍ରରେ ନୀତି ଓ କାର୍ଯ୍ୟ ଆଧାର। ଭଲ କାମ ପାଇଁ ଆଲୌକିକ ପୁରସ୍କାର, ଭୟ ବା ଆଶା ବିନା କେବଳ ମାନବିକତାର ପ୍ରେରିତ ହୁଏ। ଯଦି ପ୍ରଶ୍ନ କରିବାର ସ୍ୱାଧୀନତା ହ୍ରାସ ପାଇଯିବ ତେବେ କ'ଣ ହେବ? ନାସ୍ତିକତା କେବଳ ଭଗବାନରେ ଅବିଶ୍ୱାସ ନୁହେଁ, ଏହା ପ୍ରଶ୍ନ, ପ୍ରମାଣ, ତର୍କ ଓ ସଂସ୍କୃତିର ଅଂଶ ଅଟେ। ଯଦି ପ୍ରଶ୍ନ କରିବାକୁ ଦଣ୍ଡିତ କରାଯାଏ ତେବେ ଅନ୍ଧାଧୁନ ପ୍ରତ୍ୟୟ ବଢ଼ିବ, ଯାହା ବୈଜ୍ଞାନିକ ଅଗ୍ରଗତିକୁ ସମ୍ପୂର୍ଣ୍ଣ ଭାବେ ଅଟକାଇ ଦେବ। ବୈଜ୍ଞାନିକ ଓ ସୃଜନଶୀଳ ଚିନ୍ତାର ଦମନ ହୋଇଯିବ। ଇତିହାସ ଦେଖାଯାଏ ଯେ ଗାଲିଲିଓ, ଡାରୱିନ୍, ଷ୍ଟିଫେନ୍ ହକିନ୍ ଭଳି ବ୍ୟକ୍ତିମାନେ ପାରମ୍ପରିକ ଧାରଣାକୁ ଆହ୍ୱାନ କରିଥିଲେ। ନାସ୍ତିକତା ନଥିଲେ ଅନେକ ନୂତନ ବିଜ୍ଞାନୀୟ ସୂତ୍ର, ଔଷଧ, ପ୍ରଯୁକ୍ତି, ମାନବାଧିକାର, ଚଳଛବି ସମୟରେ କିମ୍ବା କେବେ ବି ଆସୁନଥାନ୍ତା। ସାମାଜିକ ସୁଧାରର ଅଟକ, ଅନେକ ସାମାଜିକ ସୁଧାର ଯେମିତିକି ସତୀଦାହ ପ୍ରଥା, ଜାତିବାଦ, ମହିଳାଙ୍କ ଶିକ୍ଷା। ପ୍ରଥମେ ଧର୍ମୀୟ ପ୍ରତ୍ୟୟକୁ ପ୍ରଶ୍ନ କରିବା ମଣିଷମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଯଦି ସେମାନଙ୍କୁ ଅପରାଧ ବୋଲି ହଟାଇ ଦିଆଯାଏ ତେବେ କୁସଂସ୍କାର ଓ ଅନ୍ଧବିଶ୍ୱାସ ପ୍ରବଳ ବଢ଼ିଯିବ, ଏଥିରେ ସନ୍ଦେହ ନାହିଁ। ସମାଜରେ ଏକାଧିକାର ଚିନ୍ତା, କେବଳ ଆସ୍ତିକତାକୁ ବୈଧ କରିଲେ ବିକଳ୍ପ ଚିନ୍ତା, ବିଭିନ୍ନ ମତ, ବିପରୀତ ମତ ସବୁକୁ ଦମନ କରାଯିବ, ଯାହାଫଳରେ ମତ ଭିନ୍ନତାର ଗଣତାନ୍ତ୍ରିକ ଆଧାର ଦୁର୍ବଳ ହୋଇଯିବ। ନାସ୍ତିକତାକୁ ଅପରାଧ ଘୋଷଣା କରାଗଲେ ବୈଜ୍ଞାନିକ ପ୍ରଗତି ଧୀମା ହୋଇଯିବ କିମ୍ବା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯିବ। କୁସଂସ୍କାର ଓ ଅନ୍ଧବିଶ୍ୱାସ ଆହୁରି ଅଧିକ ଜୋରସୋରରେ ଚାଲିଥିବ। ସାମାଜିକ ସୁଧାରକାରୀମାନଙ୍କ ଅଭାବ ହୋଇଯିବ, ମତ ଭିନ୍ନତା ଦମନ ହୋଇଯିବ, ସମାଜ ଏକମୁଖୀ ଓ କମଜୋର ହୋଇଯିବ। ସେଥିପାଇଁ ଏହି ସମାଜର ଉତ୍ଥାନ ସକାଶେ ନାସ୍ତିକ ବ୍ୟକ୍ତିଙ୍କ ବିନା ଅପୂରଣୀୟ, ଏଥିରେ ସନ୍ଦେହ ନାହିଁ। ଲେଖାଟି ଏତିକି। ଯଦି ଭଲ ଲାଗଲା, ଲାଇକ୍ଟେ କରିଦଉନ୍। ଆଉ ମାନବ ସମାଜରେ ନାସ୍ତିକମାନଙ୍କର କେତେ ବଡ଼ ଅବଦାନ ଅଛି, ଯେମାନେ ଜାନିଛ, କମେଣ୍ଟରେ ଲେଖୁନ୍। ସେଟାକେ ମୁଇଁ ନେକ୍ସଟ ଭିଡ଼ିଓରେ ସ୍ଥାନ ଦେମି। ଧନ୍ୟବାଦ।